ଆସନ୍ତୁ, ଆଜି ଆମେ କିଛି ନୂଆ ଟ୍ରାଏ କରିବା। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ପୋଡ଼ ପିଠା। ସେଥିପାଇଁ ଆମେ ବାସୁମତୀ ଚାଉଳ ଅଧ କିଲୋ ନେଇଛେ। ସେଟାକୁ 3ରୁ 4 ଘଣ୍ଟା ଆମେ ବତୁରାଇ ଦେବା। ଚାଉଳ ବତୁରିବା ସମୟ ଭିତରେ ଆମେ 1 କିଲୋଗ୍ରାମ, 1 କିଲୋ କଖାରୁକୁ ତା ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡରେ କାଟି ନେବା। କାଟି ରଖିଥିବା କଖାରୁକୁ ଆମେ ଏଇ ସାଇଜ୍ର କାଟି ନେବା। ଏହାକୁ ଧୋଇ ଦେଇ ପ୍ରେସର୍ କୁକର୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝାଇ ନେବା। ଆମେ ପ୍ରେସର୍ରେ ସବୁ କଖାରୁ ନେଇଯାଇଛେ। ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇ ପ୍ରେସର୍ର ଲିଡ଼୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିଦେଇଛେ। ଗ୍ୟାସ୍ ଉପରେ ପ୍ରେସର୍ ବସାଇ ନେବା। ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ସିଝିବାକୁ ଦେବା। ବର୍ତ୍ତମାନ ଦୁଇଟି ସିଟି ଆସିଯାଇଛି ପ୍ରେସର୍ର। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ କଖାରୁ ସିଝାକୁ ଛାଡ଼ିଦେବା। ବର୍ତ୍ତମାନ କଖାରୁ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ବତୁରେଇ ରଖିଥିବା ଚାଉଳ ସାଙ୍ଗରେ ମିଶାଇକି ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଚିକନରେ ଆମେ ବାଟି ନେବା। ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଏବଂ କଖାରୁ ଭଲ ଭାବରେ ଚିକଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡର ଜାର୍ରୁ ଗୋଟିଏ ପାତ୍ରକୁ ଢାଳି ନେବା। ଆମେ କାଟି ରଖିଥିବା ନଡ଼ିଆକୁ ଏଥିରେ ମିଶାଇ ଦେବା। ଟିକେ ସ୍ପଞ୍ଜି ହେବା ପାଇଁ ଖାଇବା ସୋଢ଼ା ନେବା, ହାଫ୍ ଚାମଚ ଖାଇବା ସୋଢ଼ା। ତିନୋଟି ତେଜପତ୍ରକୁ ଟିକି ଟିକି ଖଣ୍ଡ କରି ପକାଇ ନେବା। ଜୁଆଣିକୁ ହାତରେ ଟିକେ କ୍ରସ୍ କରି ପକାଇ ନେବା। ଗୋଲମରିଚ ପାଉଡ଼ର ହାଫ୍ ଚାମଚ। କିଛି କିସମିସ୍ ନେଇଯିବା। କିଛି କାଜୁ ନେଇଯିବା। ଗୁଜୁରାତିକୁ ଆମେ ଭଲ ଭାବରେ ଆମ ହାତରେ ଗୁଣ୍ଡ କରି ନେଇଯିବା। ଗୁଜୁରାତି ଗୁଣ୍ଡକୁ ବି ଆମେ ପକାଇ ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ଶେଷରେ ଆମେ ସ୍ୱାଦ ପାଇଁ ଗୁଡ଼ ନେଇଯିବା। ପୋଡ଼ ପିଠାରେ ଗୁଡ଼ର ଟେଷ୍ଟ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଗୁଡ଼ ନେବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ଆଣକୁ ଆମେ ଭଲ ଭାବରେ ସବୁ ମିକ୍ସ କରିନେଇଛେ। ଏଥର ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମେ କଡ଼େଇ ବସାଇ ନେବା। କଡ଼େଇ ଟିକେ ତାତିଗଲେ, କଡ଼େଇ ଏଥର ତାତିଗଲାଣି, ଆମେ ଗୁଆ ଘିଅ ଗୋଟିଏ ଚାମଚ ନେଇ ଏଥିରେ ଚାରିଆଡ଼େ ଲଗାଇ ନେବା। କଡ଼େଇର ଚାରିପଟେ ଆମେ ଘିଅକୁ ଏଇଭଳି ଭାବରେ ଲଗାଇ ନେବା। ଆମର ପ୍ରସ୍ତୁତ ହୋଇ ରହିଥିବା ଆଣକୁ ଏଥିରେ ନେଇଯିବା। ବର୍ତ୍ତମାନ ଆମେ କଡ଼େଇରେ ନେଇଯାଇଛେ ଆମ କଖାରୁ ପୋଡ଼ ପିଠା ପାଇଁ ପ୍ରସ୍ତୁତ କରି ରଖିଥିବା ଜନ୍ତୁଣୀ ବା ଆଣକୁ। ତା ଉପରେ ଆମେ ଗୋଟେ ଚାମଚ ଘିଅ ବୁଲାଇ ନେବା, ଗୁଆ ଘିଅ, ଦେଶୀ ଗୁଆ ଘିଅ। ଏହାଦ୍ୱାରା ପୋଡ଼ ପିଠାର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଆମେ ଏହାର ଢାଙ୍କୁଣୀକୁ ଘୋଡ଼ାଇ ନେବା। ଲିଡ଼୍କୁ ଘୋଡ଼ାଇ ନେଇ ଏହାକୁ 30 ମିନିଟ୍ରୁ 35 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବା। ଏହାଦ୍ୱାରା ଭଲ ଭାବରେ ପୋଡ଼ ପିଠା ଆମର କୁକ୍ ହେଇଯାଇଥାଏ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆମେ ମଝିରେ ମଝିରେ ଏହାର ଲିଡ଼୍ ଖୋଲି ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ପିଠା ଭଲରେ ସିଝିଛି କି ନାହିଁ ଦେଖିନେବା। ନା, ଏହା କଞ୍ଚା ଅଛି। କିନ୍ତୁ ଛୁରୀରେ ଲାଗୁଛି। ଏହାକୁ ଭଲ ଭାବରେ ଫୁଲି ଯାଇଛି ମଧ୍ୟ ପିଠା। ଆଉ କିଛି ସମୟ ଘୋଡ଼ାଇ ନେବା। ବର୍ତ୍ତମାନ ଚେକ୍ କରିନେବା, କଖାରୁ ପୋଡ଼ ପିଠା ହେଲାଣି କି ନାହିଁ। କଖାରୁ ପୋଡ଼ ପିଠା ପରଫେକ୍ଟଲି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ପୋଡ଼ ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ଥାଳିକୁ କାଢ଼ି ଦେଖିବା। ଏଇଭଳି ଟିକେ ବାଡ଼େଇ ଦେଲେ ପିଠାଟି ଭଲ ଭାବରେ, ପୋଡ଼ ପିଠାଟି ଭଲ ଭାବରେ ଖସି ଆସିଥାଏ। ଆମ କଖାରୁ ପୋଡ଼ ପିଠା ବହୁତ ସୁନ୍ଦର ଭାବରେ ବାହାରି ଯାଇଛି। ଏଥର ଟେଷ୍ଟ କରି ଦେଖିବା ପୋଡ଼ ପିଠା କେମିତି ହେଇଛି। ପିଠା ବହୁତ ସ୍ମୁଥ୍ ଏବଂ ବହୁତ ନରମ ହୋଇଛି। ଆପଣମାନେ ମଧ୍ୟ କଖାରୁ ପୋଡ଼ ପିଠା ଘରେ ପ୍ରସ୍ତୁତ କରି ତା'ର ମଜା ନେଇପାରିବେ। ଏଇଭଳିଆ ସହଜ ଓ ସୁନ୍ଦର ସୁନ୍ଦର ରୋଷେଇ ରେସିପି ଦେଖିବା ପାଇଁ ଏବଂ ପିଠାପଣା ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ।